ହେଇ ରାତି ଥିଲା, ବହୁତ ରାତି ହେଇଥିଲା, ଟାଇମ୍ଟା ଠିକ୍ ରହେ ସେ 4 ଟାଇମ୍ ହେବ, ରାତି ଥିଲା କିନ୍ତୁ ମୁଁ ଶୋଇଥିଲି, ହଠାତ୍ ଜୋରେ ଶବ୍ଦ ଶୁଣାଗଲା, ବହୁତ ଜୋତା ଶବ୍ଦ ଗୁଡ଼ା ବହୁତ ଶୁଣାଗଲା, କ'ଣ ହେଲା ମୁଁ ଉଠିକି ଆସିଲା ବେଳକୁ ବାରିପଟୁ ଯାଇକି ବାରିପଟୁ ମେଞ୍ଚାଇ ହେବ ପୋଲିସ, ଦାଣ୍ଡପଟୁ ମେଞ୍ଚାଇ ପୋଲିସ ଆସୁଛନ୍ତି, ବାରିପଟ କବାଟ ବି ଗୋଇଠା ପକାଇକି ଆସୁଛନ୍ତି, ମୋ ବୋଉ ସେଠି ବସିଲେ ବି ତାକୁ ଖୋଦି ଦେଇଛନ୍ତି ଯେ ତା ଗୋଡ଼ ବି ସେଦିନ ଫୁଲି ଯାଇଛି, କ'ଣ ହେଇଛି ପଚାରିଲା ବେଳକୁ କହିଲେ ଚାଲ ଥାନାକୁ ଚାଲ, ଚାଲ କ'ଣ ପାଇଁ ଥାନାକୁ ଯିବୁ, ହଁ ତମେ ଚାଲ ଥାନାକୁ ଚାଲ, ଥାନାକୁ ଗଲେ କୁହା ହେବ, ଏ କ'ଣ ହେଇଛି କୁହନ୍ତୁ, ତମେ ଚାଲ ଥାନାକୁ ଚାଲ, ଚାଲ ଚାଲ, କିଛି ଲୁଗା ବଦଳଟା ବଦଳା ଦରକାର ନାହିଁ, ମୋ ହଜବେଣ୍ଡକୁ ବି ଲୁଗାଟେ ବଦଳା ପାଇଁ ଦେଲେନି, ବାରମ୍ବାର ସେ କହିଲେ କି ଚାଲ ବୋଲି କହିଲେ ମୁଁ ରହ ମୁଁ ପ୍ୟାଣ୍ଟଟା ପିନ୍ଧିବା କେ, ନା ନାଇଁ ନାଇଁ ସେ ଲୁଙ୍ଗି ପିନ୍ଧିକି ଚାଲ, ପ୍ୟାଣ୍ଟ ଫ୍ୟାଣ୍ଟ କିଛି ପିନ୍ଧିବା ଦରକାର ନାହିଁ କି କିଛି ଦରକାର ନାହିଁ, କ'ଣ ହେଇଛି କ'ଣ କ'ଣ କହୁନାହାନ୍ତି କ'ଣ ହେଇଛି, ନା ଯାହା ହେଲେ ତମେ ଚାଲ ତମକୁ SPDO ଡାକିଛନ୍ତି ଥାନାକୁ ଚାଲ, ଥାନାକୁ ଗଲେ ଯାହା କଥାବାର୍ତ୍ତା ହେବ, ଏଇନେ ଆଉ କିଛି କୁହାହବନି, ତା'ପରେ କହିଲେ ରୁହ ମୁଁ ପ୍ୟାଣ୍ଟ ପିନ୍ଧେ, ନା ଚାଲ ବେ କେତେ କଥାବାର୍ତ୍ତା କହୁଛୁ, କେଉଁ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିବୁ, ବେବା ରେ ଏରା କରିକି ନେଇକି ଗଲେ, ପ୍ୟାଣ୍ଟରେ ବି ଏଠୁ ଗଲେ, ନାଇଁ ନାଇଁ ମୁଁ ନ ପିନ୍ଧିଲି ଯିବିନି ବୋଲି ଜୋ ଜବରଠୁ ଇଏ ପ୍ୟାଣ୍ଟଟା ପିନ୍ଧିଲେ ସେ ଭିଡ଼ୁଥାନ୍ତି ଖାଲି, ଚାଲ ବୋ ଚାଲ ବୋଲି, ସେଠୁ ମୋ ବାପା ବି ଫୋନ୍ ଧରି କହିଲେ କ'ଣ ପାଇଁ ରାତିରେ ଫୋନ୍ ଆସିଛନ୍ତି, ରାତିରେ ଆସି କ'ଣ ପାଇଁ କହୁଛନ୍ତି, କାହାକୁ ଟିକେ ଫୋନ୍ କରି ପଚାରିବେ ବୋଲି ସେ ମୋବାଇଲ୍ଟାକୁ ଧରିଛନ୍ତି, ତା ମୋବାଇଲ୍ଟା ବି ହାତରୁ ଭିଡ଼ିକି ସେ ଯେଉଁ ବେହେରା ଭାବେ ସେ ଭିଡ଼ିକି ଫୋପାଡ଼ି ଦେଲେ, ମୋବାଇଲ୍ଟା କ'ଣ ପାଇଁ ଫୋପାଡ଼ି ଦେଲେ, ଆମକୁ ତ ଡାକୁଛନ୍ତି ଆମେ ଯାଉଛୁ, ସେ କାହାକୁ ଫୋନ୍ କରି ପଚାରିଲେ କ'ଣ ହେଲା କ'ଣ ନାହିଁ, ତାଙ୍କ କଥା ସେ ବୁଝିଲେ, ସେ ମୋ ବାପାଙ୍କଠୁ ମୋବାଇଲ୍ ନେଇକି କ'ଣ ପାଇଁ ଫୋପାଡ଼ିଲେ, ମୋବାଇଲ୍ଟାକୁ ଫୋପାଡ଼ି ଦେଲେ, ସେଠୁ ଯେଉଁ ଅବସ୍ଥା ନେଇକି ଗଲେ, ଯାଇକି ଗାଡ଼ିରେ ବସିଲା ବେଳକୁ SPDO ବସିଛନ୍ତି, SPDOଙ୍କୁ ବି ଯାଇକି ମୋ ହଜବେଣ୍ଡ ପଚାରୁଛନ୍ତି କି କ'ଣ ପାଇଁ ଆମକୁ ନେଇକି ଯାଉଛନ୍ତି, କ'ଣ ହେଇଛି ଆଜ୍ଞା କହୁନାହାନ୍ତି, ଆମକୁ କ'ଣ କହିଥିଲେ ଆମେ ବାହାରିକି ନଥାନ୍ତୁ, ଆପଣ ଆମକୁ ତ ଯେତେବେଳେ ଦେଖୁଛନ୍ତି ଆମେ ଯାଉଛୁ, ଆମକୁ ଯଦି କହିଥାନ୍ତୁ ନାଇଁ ଅସବୁ ବାହାରିକି ଥିବୁ ଆମେ ଆମ ଗାଡ଼ି ଯାଉଛୁ ତମେ ଆସିବୁ, ଆମେ ତ ଆସିଥାନ୍ତୁ ଧରି, ଆଉ ଏମିତି ଯେଉଁ ଅବସ୍ଥା ଉଠେଇକି ନେବାର ମାନେ କ'ଣ, ନା ତମେ ଚାଲ କିଛି କଥା ନାହିଁ, ତମେ ଚାଲ ଥାନାକୁ ଯାଇକି ଆସିବ, ଚାଲ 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 କହିକି ଏଠୁ ନେଇକି ଗଲେ, ପୁଣି ରାଉଣ୍ଡିଂ କରିକି ଗାଁ ଗୋଟେ ଯାକ ବୁଲେଇକି ଯେମିତି ସେ ଚେଷ୍ଟା କଲେ କି ଏମିତି କି ଲୋକଙ୍କୁ ଦେଖିବା ପାଇଁ, ଗୋଟେ ଆମେ ଅପରାଧିକି ନେଇକି ଯାଉଛୁ, ଲୋକ ସମସ୍ତେ ଦେଖ ଆମେ ସକ୍ସେସଫୁଲ୍ ହେଇଗଲୁ ଅପରାଧିକି ନେଇକି ଗଲୁ, ସେ ଗୋଟେ ସେଇ ହିସାବରେ ସେଇ ମୋଟିଭ୍ରେ ହିଁ ଆସିଥିଲେ, ଗାଁ ଯେଉଁ ବାଟେ ଆସିଲେ ସେଇ ବାଟେ କ'ଣ ଯିବେ, ସେ ଗାଁ ଗୋଟେ ଯାକ ରାଉଣ୍ଡିଂ କରିକି ବୁଲିକି ହର୍ନ ମାରି ମାରି ବାଟ ଗୋଟେ ଯାକ ଲୋକଙ୍କୁ ଘରୁ ଉଠେଇକି, ଯେମିତି ଘରେ 3-4 ଲୋକ କିଏ ଘରୁ ଉଠୁଛି, ସେ ହର୍ନ ମାରିକି ଲୋକଙ୍କୁ ଉଠେଇ ଉଠେଇକି ଡାକୁଥାନ୍ତି କି ଲୋକ କେମିତି ଆସ ଦେଖ ଆମେ ଏମିତି ନେଇକି ଯାଉଛୁ, ଏମିତି ଧରୁଛୁ, ଏମିତି ଆମକୁ ବଦନାମ କରିଦେଲେ କେମିତି ଆମେ କେସ୍ଟାକୁ ଚାପି ଦେବୁ, ସେ ଏଇ ଚେଷ୍ଟାରେ ଆସିଥିଲେ, ଧମକା ଧମକି କରିକି ନେଇକି ଗଲେ, ରାଉଣ୍ଡିଂ କରିକି ନେଇକି ଗଲେ, ନେଇକି ଥାନାରେ ବସେଇଦେଲେ, ସେଠି ବି ମୋଠୁ ମୋବାଇଲ୍ଟାକୁ ଭିଡ଼ାଉଟା ମୁଁ ମୋବାଇଲ୍ ଦିଏ ସେ IAC ମ୍ୟାଡ଼ାମ୍ ତାଙ୍କର ଜଣେ କନେଷ୍ଟବଳଙ୍କୁ ଜଣେ ମିଶି ବାରମ୍ବାର କହନ୍ତି କି ମୋବାଇଲ୍ ଦିଏ, ତାକୁ ଫୋନ୍ କରିକି କନେଷ୍ଟବଳ କହିଲେ, କହିଲେ ସେ ମୋବାଇଲ୍ ରଖିଛି, ତାଠୁ ମୋବାଇଲ୍ଟା ଆଣେ, ସେ ବାରମ୍ବାର ଆସିକି ମୋତେ ମାଗୁଛି ମୋବାଇଲ୍ଟା ଦିଅ, ମୁଁ କହିଲେ ମୋବାଇଲ୍ କ'ଣ ପାଇଁ ଦେବି, ନା ତମେ ମୋବାଇଲ୍ଟା ଦେଲ, ମ୍ୟାଡ଼ାମ୍ କହିଛନ୍ତି ତମେ ମୋବାଇଲ୍ଟା ଦିଅ, ତମେ ମୋବାଇଲ୍ ରଖିଛ ମୋବାଇଲ୍ ଦିଅ, ମୁଁ କହିଲେ କ'ଣ ପାଇଁ ମୋବାଇଲ୍ ଦେବି, କ'ଣ ପଚାରିବା କଥା ପଚାରୁନାହାନ୍ତି, ନା ତମେ ମୋବାଇଲ୍ଟା ଦିଅ ପରା, ଯେଉଁ ଯେଉଁ ସେମିତି କଲେ ଏଠୁ ଥାନାରେ ବସେଇଲେ ଗୋଟେ ଯାଏ, ଥାନାରୁ ଏଠୁ ଗୋଟେ ବେଳକୁ SP ଅଫିସ୍କୁ ନେଇକି ଗଲେ, ସେଠି SP ସାର୍ ମୋ ହଜବେଣ୍ଡକୁ ଯାହା ପଚାରିଲେ ସେ ଯାହା ଉତ୍ତର ଦେଇଥିବେ, ତା'ପରେ ଏପଟେ ଆସିକି SP ମ୍ୟାଡ଼ାମ୍ IAC ମ୍ୟାଡ଼ାମ୍ ଆଉ SPDO ସାର୍ 3 ବସିକି ମୋତେ ଖାଲି ଧମକାଉଥାନ୍ତି, ତମେ ପରା ଯିବରେ ଭୁବନେଶ୍ୱର କହୁଥିଲେ, ଭୁବନେଶ୍ୱର ଯାଉନ, ତମେ କାହିଁକି ଏଠି ରହିଛ, କେଉଁ କ'ଣ ଗୋଟେ କେଉଁ ଦୋଷୀକି ଧରିବ, କେଉଁ ଦୋଷୀକି କାହିଁ କିଏ ତ କାହିଁ ଦୋଷୀ ଜଣାପଡ଼ୁନି, ଯଦି ବାବୁଲ ନାୟକ ଦୋଷୀ ଆମେ ଧରିବୁ, ଯଦି ସେ ଦୋଷୀ ବାହାରିବନି ତାହେଲେ ଆମେ ତମକୁ ନେଇଯିବୁ କୋର୍ଟ ଫୋର୍ଟରେ କରିଦେବୁ, ତମେ ଚୁପ୍ ହେଇକି ରହ, କାହାକୁ କ'ଣ ମାଧ୍ୟମ କହିବନି, କିଛି କାହାକୁ କୁହନି, ଚୁପ୍ ହେଇକି ଘରେ ବସିଯାଅ, ଆଉ ଯାହା ତ ଗଲା ଗଲା, ଯାହା ତମ ପିଲାକୁ ଯାହା ନ୍ୟାୟ ମିଳିବ ମିଳିବନି କି ନା, ଆଉ ଏମିତି ନ୍ୟାୟ ମିଳିବ, ତମେ ଅପେକ୍ଷା କର, ଆସିବ ଆସ୍ତେ ଆସ୍ତେ ଦିଆହେବ, ତା'ପରେ ଆମେ କହିଲେ ଆଜ୍ଞା କେତେ ଦିନ ଟିକେ ଦେବୁ, ଏ IAC ମ୍ୟାଡ଼ାମ୍ କହନ୍ତି ଆମେ ଧରିବୁନି, ତମେ ଆମର କ'ଣ କରିବ ଯାହା କର, ଆମେ ଏବେ ଧରିବୁନି, କ'ଣ କରିବାର କି, ତା'ପରେ କହିଲେ କି ଆମେ କ୍ରାଇମ୍ବ୍ରାଞ୍ଚକୁ ଫାଷ୍ଟ କହିଲେ ଆମେ କ୍ରାଇମ୍ବ୍ରାଞ୍ଚକୁ ଦେବୁନି, ତା'ପରେ କହିଲେ ଆମେ ଧରିବୁନି, କାହିଁ ତମେ ଧରୁନ, କାହିଁ ତମେ କ୍ରାଇମ୍ବ୍ରାଞ୍ଚକୁ ଦେଉନ, ଆମେ କାହିଁ ଧରିବୁ, ଆମେ କାହିଁ କ'ଣ କରିବୁ, ଆମେ କହିଲେ ଆମକୁ ଆଣିଛନ୍ତି କ'ଣ ପାଇଁ, ନା ତମେ ଚୁପ୍ ହେଇକି ରୁହ, କିଛି କାହାକୁ କିଛି କୁହନି, ଆଉ କେସ୍କୁ କ'ଣ ଧରା ହେବନି କି, ହଁ ଧରାହେବ ଏମିତି ମାନେ କେମିତି, ତା'ପରେ SP ମ୍ୟାଡ଼ାମ୍ କହିଲେ କି ତମେ ଆମେ ତମ ନାଁରେ ଲେଖିକି ଦେଇଦେବୁ, ତମେ ବେଲା କାଠେ ତମ ଝିଅକୁ ବାଡ଼େଇକି ମାରିଦେଇଛ, ଆମେ ଗୋଟେ ଲେଖିକି ଦେଇଦେବୁ, ବୋଲି ଦେଉନାହାନ୍ତି, ଯିଏ ଦୋଷୀ ସେ ଧରା ପଡ଼ିବ, କି ତମକୁ ମନା କି ଆପଣଙ୍କୁ ମନା କରିଛି, ଆମକୁ ତ କହିଲେ କି ପଲିଟିକ୍ସ, ଆମକୁ କହିଲେ କି ତମର ଗୋଟେ ଟେଷ୍ଟ ହେବ ଆସ, ଆମେ ଆମକୁ ଭୁବନେଶ୍ୱର ନେଇକି ଗଲେ, ଭୁବନେଶ୍ୱର ଗଲାବେଳକୁ ସେ କହୁଛନ୍ତି କି ତମର ଲାଇ ଡିଟେକ୍ସନ୍ ହେବ, ସେଠୁ ସେ ଡକ୍ଟର କହୁଛନ୍ତି, ସେ ଡକ୍ଟରଙ୍କଠୁ ଆମେ ଜାଣିଲୁ, ସେପର୍ଯ୍ୟନ୍ତ ବି ଆମେ ଜାଣିନୁ କ'ଣ ଟେଷ୍ଟ କରିବା ପାଇଁ ଆଣିଛନ୍ତି, କ'ଣ ହେଇଛି କ'ଣ ନାହିଁ, ଆମ ଉପରେ ଆମକୁ ଯାହା ପଚରା ପଚରି କଲେ ଆମେ ଆନ୍ସର୍ ଦେଲୁ, ସେଥିରୁ କିଛି ବାହାରୁଛି କି,
ନା ତମ ଯା ଧୀରେ ଶୋ କହୁଛନ୍ତି। ମୁଁ କହିଲି ଯଦି ଯା ଧୀରେ ଶୋ କହୁଛନ୍ତି ତାଙ୍କୁ ତ ନେଇଥିଲି ପଲିଗ୍ରାଫ ଟେଷ୍ଟ କରିବେ, ତାଙ୍କର କିଛି ବାହାରୁଛି, ଯଦି ବାହାରୁଛି ଧରୁନାହାନ୍ତି ନା ସେଥିରୁ କ'ଣ ମିଳିବ, ସେଥିରୁ କିଛି ମିଳିବନି। ତମେ ଯଦି ଲେଖିଦେବ ତାଙ୍କୁ ଧରାହେବ। ଆଉ ଯଦି ବାବୁଲ ନାୟକ ନାଁ କହୁଛୁ, ବାବୁଲ ନାୟକ ଏବେ ଦୋଷୀ ବାହାରୁନି ବାହାରିବନି, ଆମେ ତୁମକୁ ନେଇଯିବୁ। ମୁଁ କହିଲି ଆପଣ ତ ପୋଲିସ ହେଇଛନ୍ତି ନା, ଆପଣ ଖୋଜି ଆମକୁ କ'ଣ କହୁଛନ୍ତି ନା ଆମେ ଧରିବୁ ନେବେ, ତମେ ଆମେ କ'ଣ କରିବ ଯାହା କର। ଏମିତି କହିଲେ କି ଏସ୍ପିଙ୍କ ପାଖକୁ ବି ମହଜନ ବାରମ୍ବାର କହି କହି କହିଲା ପରେ ଏସ୍ପିଙ୍କ ପାଖକୁ ଗଲେ, ଏସ୍ପିଙ୍କ ବିନା ନିର୍ଦ୍ଦେଶରେ କ'ଣ ଏମାନେ ଏମିତି ସବୁ କାମ କରିଦେଉଛନ୍ତି। ଆଉ ଏସ୍ପିଙ୍କ ପାଖକୁ ଗଲେ ଏସ୍ପିଙ୍କ କହିଲେ କି ଆଜ୍ଞା ଟିକେ ଧରନ୍ତୁ, ଚେଷ୍ଟା କରନ୍ତୁ, ସବୁ କଥା କୁହାହେଲା। ଏସ୍ପି କହିଲେ କି ତମେ ଗଣମାଧ୍ୟମ କହିବନି, କାହାକୁ କିଛି କହିବନି, ଚୁପ୍ ହେଇକି ରହିଯା, ଆମେ ଯାହା କରିବା କଥା କରିବୁ, ତମେ କିଛି କହିବନି, ପାଟି ଫିଟେଇବନି, ମାନେ ବହୁତ ଅବାଗ୍ୟ ହେବ। ସେ ଏସ୍ପି ବି ତାଙ୍କ ଆଡ଼ୁ ଏମିତି କଥାବାର୍ତ୍ତା କରୁଛନ୍ତି। ତାମାନେ କ'ଣ ଆଉ ଏସ୍ପି କ'ଣ ଫେରନ୍ତି ଦେବୁ କି ଆମକୁ ରାତି 4ଟାରେ ଉଠେଇକି ନେଇଛନ୍ତି, କ'ଣ ଏସ୍ପି ଜାଣିନାହାନ୍ତି ଏ କଥାଟା? ସେ ତ ଓଲଟା ଆମକୁ କହୁଛନ୍ତି କାହାକୁ କିଛି କହିବୁନି, ଗଣମାଧ୍ୟମ କହିବୁନି, ଚୁପ୍ ହେଇକି ରହିଯିବ। ସେ ତ ତାଙ୍କ ଆଡ଼ୁ ସେମିତି କହୁଛନ୍ତି, ଆଉ ତାଙ୍କୁ କ'ଣ କହିବୁ, କ'ଣ ସେ ବୁଝିନାହାନ୍ତି କି ଜାଣିନାହାନ୍ତି ଆମେ କେତେବେଳେ ଆସିଲୁ କ'ଣ ନାହିଁ? ଆଜି ଯେ କେସ୍ କ'ଣ ପାଇଁ ଧରିନାହାନ୍ତି ହେତୁକୁ, ସେ କ'ଣ ପାଇଁ ଆମକୁ ଆମ ମାନେ ଗୋଟେ ମର୍ଡ଼ର କେସ୍, ଆମେ ଫାଷ୍ଟ ଝିଅ ଡେଡ଼୍ ବଡ଼ି ବାହାରିବା ପୂର୍ବ ବି ଆମେ ତା ପାଖକୁ ଯାଇଛୁ, ସେ ପର୍ଯ୍ୟନ୍ତ ତାଙ୍କ ହାତକୁ କେସ୍ଟା କ'ଣ ପାଇଁ ନେଇନାହାନ୍ତି? ସେଇଟା କ'ଣ ପିଲା ଖେଳ ଭାବୁଛନ୍ତି? ଗୋଟେ ପିଲାକୁ ମାରିଦେଲେ, ତାଙ୍କ ପିଲା ଯଦି ହେଇଥାନ୍ତା ସେମିତି କରିଥାନ୍ତେ, କିଛି ଯଦି ସେ ମନ୍ତ୍ରୀଙ୍କ ପିଲା ହେଇଥିଲେ ସେମିତି କରିଥାନ୍ତେ, ଏମିତି ଚୁପ୍ ହେଇକି ବସି ପଡ଼ିଥାନ୍ତେ? ଆମ ପିଲା ପିଲା ଚୁପ୍ ହେଇକି ବସିଥାନ୍ତେ, ଆମେ କିଛି କହିପାରିବୁନି। ଗରିବ ଲୋକ ସେ ତାଙ୍କ ମନ ଇଚ୍ଛା ଯାହା ଅତ୍ୟାଚାର ଅନ୍ୟ ଅତ୍ୟାଚାର କରିଦେଲେ ଆମେ ସହିଯିବୁ, ସେ ଏଇ ଚେଷ୍ଟା କରୁଛନ୍ତି।